ମତେ ଆକ୍ଚୁଆଲି କଣ ହେଇଥିଲା ମାନେ 2020ରେ ମତେ କରୋନା ହେଇଥିଲା ଆଚ୍ଛା ବୁଝିଲେ କି। କରୋନାରେ ପ୍ରାୟ 15-20 ଦିନ ଖଣ୍ଡେ ପୁରା ବେଡ୍ ରିଟର୍ନ ହେଇଥିଲି ମୁଁ। ତାପରେ ଦେହଟା ଠିକ ହେଲା, ବହୁତ ଦିନ ଦୁର୍ବଳ ରହିଲା, 3-4 ମାସ ରହିଲା ପରେ ମୋର ପିଠି ଆଉ ଏ ଯୋଉ ଅଣ୍ଟା ମଝିକି ଯୋଉ ଅଛି ନାଇଁ ଆମର ପିଠି ଆଉ ଅଣ୍ଟା ମଝିକୁ ପେନ୍ ଆରମ୍ଭ ହେଲା ବୁଝିଲେ କି। ପେନ୍ ଆରମ୍ଭ ହେଲା, ସେ ପେନ୍ଟା ମୁଁ ଭାବିଲି କଣ ଅନ୍ୟ କଣ ପ୍ରୋବ୍ଲେମ ହେଲା ବୋଲି ଭାବିକି ଏମିତି ସବୁ ଗୋଟେ ଆୟୁର୍ବେଦିକ ଡକ୍ଟର ଜଣେ ଚିହ୍ନା ପରିଚୟ ତାଙ୍କୁ ମୁଁ ଦେଖା କଲି। ଦେଖା କଲା ପରେ ସେ କହିଲେ ଖଟରେ ଶୁଅନ୍ତୁନି, ଆପଣ ତଳେ ଫ୍ଲାଟ୍ ଶୁଅନ୍ତୁ, ଯଦି ଖଟରେ ଶୋଇବେ ବୋଲେ ଆପଣ ଖାଲି ପଟା ଖଟରେ ଶୁଅନ୍ତୁ, ଆପଣ କିଛି ଗଦି ଫଦି ଗଦି ୟୁଜ୍ କରିବେନି, ତକିଆ ୟୁଜ୍ କରିବେନି, ସବୁ କହିଲେ ସବୁ କାହିଁକି ଗଦିରେ କାହିଁ ଶୋଇବେ। ଆଉ ତଳେ ଶୋଇ ପଡ଼ିଲି, ତଳେ ଶୋଇବା ଆରମ୍ଭ କଲି, ତଳେ ପୁରା ଫ୍ଲାଟ୍ ହେଇକି ହେଲେ। କେମିତି କେତେ ଦିନ ପରେ ସେ ମେଡିସିନ ବି କିଛି ଦେଇଥିଲେ, ସେ ମେଡିସିନ ବି ୟୁଜ୍ କଲି ଆୟୁର୍ବେଦିକର ହେଲେ। ତାପରେ ମଧ୍ୟ ସେ ଟିକେ ଛାଡ଼ିଲା, ପୁଣି ଆଉ ଥରେ ରିଟର୍ନ ହେଲା ପୁଣି। ଏ ସମୟରେ 6 ମାସ ବିତିଗଲା ବୁଝିଲେ। ତାପରେ ମୁଁ ଇଏ ଏଲୋପାଥିକ ଡକ୍ଟର ଦେଖେଇଲି, ଆମର ଅର୍ଥୋପେଡିକ ଡକ୍ଟର ଦେଖେଇଲି। ଦେଖେଇଲା ପରେ ସେ କଣ କହିଲେ, ମୋର ସୁଗର ଟେଷ୍ଟ କରିବା ପାଇଁ ଲେଖିଲେ, ପ୍ଲସ ଆଉ ସେ ଜାଗାର ପିଠିର ଇଏ ଏକ୍ସରେ ବାହାର କରିବା ପାଇଁ। ହଁ, ଏକ୍ସରେ ବାହାର କଲି, ଏକ୍ସରେ ବାହାର କଲା ପରେ ସୁଗର ଟେଷ୍ଟ କଲି। ସୁଗର ସେଦିନ ପ୍ରଥମ ଥର ପାଇଁ ସୁଗର ଟେଷ୍ଟ କଲି, ସେଦିନ 376 ହେଇଥିଲା ସୁଗର ମୋର ବୁଝିଲେ କି। ଆଉ ତାପରେ ଡକ୍ଟର ଦେଖେଇନି, ସେ ଯୋଉ ଇଏ ଏକ୍ସରେଟା ଯିଏ ବାହାର କଲା ସେ କହିଲା, ସେ ଏକ୍ସରେ କିଛି ନାହିଁ ସାର୍, ଏକ୍ସରେ ଆପଣ ଓକେ ଠିକ୍ ଅଛି, ବୋଧେ ଆପଣଙ୍କ ସୁଗର ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣ ସୁଗରଟା କଣ୍ଟ୍ରୋଲ ନ କଲା ପର୍ଯ୍ୟନ୍ତ କିଛି ହେଇପାରିବନି, ସୁଗରଟା କଣ୍ଟ୍ରୋଲ କରିକି ଆଉ ଥରେ ଡକ୍ଟର ଦେଖାନ୍ତୁ, ନଚେତ ସୁଗର ଡକ୍ଟରକୁ ଦେଖାନ୍ତୁ, ଯୋଉମାନେ ଡାଇବେଟିସିଆନ ଯୋଉମାନେ ଅଛନ୍ତି ସେମାନେ ଦେଖାନ୍ତୁ, ଦେଖେଇଲା ପରେ ନଚେତ ମେଡିସିନ ଦେଖାନ୍ତୁ, ଦେଖେଇଲା ପରେ ଯାଇକି କିଛି ଗୋଟେ ହେଇପାରିବ। ଏବେ ଆମେ ଯୋଉ ଆଲୋଚନା କରିବା, ପ୍ରଥମେ ଆମେ ଦେଖିବା, ଆମେ କ୍ଲିୟର ହେଲେ ଯେ ଡାଇବେଟିସ ବଢି ଯାଇଥିବାରୁ ଏମିତି ଜିନିଷ ହେଇଛି ବୋଲି। ଡାଇବେଟିସ ଗୋଟେ ଜିନିଷ ହଉଛି ଆମର ଯୋଉ ହରମୋନ କ୍ଷରଣ କମ ହେଇଯାଇଥିବାରୁ ଡାଇବେଟିସ ହୁଏ। ଏଥିପାଇଁ ଗୁଡ଼ାଏ କାରଣ ମଧ୍ୟ ଅଛି, ଡାଇବେଟିସ ହବାର କାରଣ ଅନେକ। ଆଉ ଆମେ କରେଣ୍ଟ ଡେଟ୍ରେ ଯୋଉ ପରିବା ଖାଉଛନ୍ତି ସେ ପରିବାରୁ ମଧ୍ୟ ଡାଇବେଟିସ ହେଇଯାଉଛି, କାରଣ ଆମେ ଯୋଉ ପରିବା ଖାଉଛନ୍ତି ସେଥିରେ କେତେ କୀଟନାଶକ ଔଷଧ ଅଛି। ସେ କୀଟନାଶକ ଔଷଧ ଗଲେ ଆମେ ସିନା କହୁଛନ୍ତି ଯେ ଆମେ ଫ୍ରେଶ ପରିବା ଖାଉଛନ୍ତି, ତ ଫ୍ରେଶ ପରିବାରେ କେତେ ଔଷଧ ଅଛି ଆଉ ସେ ଔଷଧ ଯାଇ ଆମର କେତେ କ୍ଷତି କରୁଛି ତାକୁ ଆମେ କେବେ ଆକଳନ କରିନାହାନ୍ତି। ଆଉ ଡେ ଟୁ ଡେ ଲାଇଫରେ ଆମେ ଏମିତି କେତେ ଔଷଧ ଖାଉଛନ୍ତି କୀଟନାଶକ ଔଷଧ ତାର ଠିକ ଠିକଣା ନାହିଁ, ତେଣୁ ଏଇଥିପାଇଁ ତ ଡାଇବେଟିସ ଗୋଟେ ବଡ଼ ସମସ୍ୟା। ଆଉ ଯଦି ଆମେ 10-20 ବର୍ଷ ତଳକୁ ଫେରିଯିବା ସେ ପ୍ରକାର ସମସ୍ୟା ବହୁତ କମ ଲୋକଙ୍କ ପାଖରେ ଥିଲା। ଏବେ ବଢିଯିବାର କାରଣ ହଉଛି ଯେ ଆମେ ସମସ୍ତେ ଯିଏ ଚାଷ କରୁଛି ଯିଏ ଚାଷ ନ କରୁଛି ସମସ୍ତେ ଆମେ କୀଟନାଶକ ଔଷଧ ପ୍ରୟୋଗ ଥିବା ରାସାୟନିକ ଔଷଧ ପ୍ରୟୋଗ ହେଇଥିବା ଖାଦ୍ୟ ଖାଉଛୁ, ତାର ମାତ୍ରା ଏତେ ଅଧିକ ହେଇଯାଉଛି ବର୍ତ୍ତମାନ ଯେ ଆମର ଯୋଉ ହରମୋନ ଯୋଉ ସିକ୍ରେସନ ହବା ଗ୍ରନ୍ଥି ସେ ଆଫେକ୍ଟ ହଉଛି, ତେଣୁ ଏଥିପାଇଁ ତ ଡାଇବେଟିସ ହବ ହିଁ ହବ। ତେଣୁ ଆମକୁ ଏଥିପାଇଁ କେବଳ ସତର୍କ ରହିବା, ନିୟମ ପାଳନ କରିବା, ଇଏ ବଡ କଥା ଆଉ କିଛି ନାହିଁ। ତ ମୁଁ କେତେଟା ସ୍ଲାଇଡ୍ ଶୋ କରୁଛି ଆପଣଙ୍କୁ, ସ୍ଲାଇଡ୍ ଦେଖିଦିଅନ୍ତୁ, ହୁଏତ ଏଇଭଳିଆ କିଛି କାରଣ ପାଇଁ ଡାଇବେଟିସ ଆସିଥାଇ ପାରେ। ଯଦି ଏମିତି କିଛି କାରଣ ଆପଣଙ୍କର ଥିବ କହିବା ଦରକାର ନାହିଁ, ଆପଣ ତାକୁ କଣ୍ଟ୍ରୋଲ କରିନେବେ ବୁଝିପାରିଲେ। ତାର ପ୍ରଥମ ଜିନିଷ ଦେଖାଉଛି ସାଧାରଣତଃ ଅନିୟମିତ ଦିନଚର୍ଯ୍ୟା ଓ ଖାଦ୍ୟରେ ବିଶୃଙ୍ଖଳା, ଏ ରୋଗ ପାଇଁ ଦାୟୀ। ଡାଇବେଟିସ ଗୋଟେ ଏମିତି ରୋଗ ଯେ ଖାଦ୍ୟର ବିଶୃଙ୍ଖଳା ଆଉ ଅନିୟମିତ ଦିନଚର୍ଯ୍ୟା, ତାମାନେ ଆମେ ଠିକସେ ଉଠୁନାହାନ୍ତି, ଠିକସେ ଶୋଉନାହାନ୍ତି, ଠିକସେ ଏକ୍ସରସାଇଜ୍ କରୁନାହାନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଆଜିର ଡେଟ୍ରେ ପରିଶ୍ରମ କରିବା କମିଯାଇଛି, ଆମ ଦେହରେ ଖରା ପଡ଼ୁନାହିଁ, ଆମେ ଏସି ରୁମ୍ରେ ଦିନ ବଟୁଛନ୍ତି। ଆଉ ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କୁ ଏଇ ଡିଜିଜ୍ ଆସିସାରିଛି, ତେଣୁ ଫିଜିକାଲ ଏକ୍ସରସାଇଜ୍ ତ ମଷ୍ଟ, ତା ଅର୍ଥ ନୁହେଁ ଯେ ଆପଣ ଏକ୍ସରସାଇଜ୍ କରି ନୋଟି ପଡ଼ନ୍ତୁ, କିନ୍ତୁ ଧୀରେ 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 ଆପଣ ଏକ୍ସରସାଇଜ୍ ଆଡ଼କୁ ଯାଆନ୍ତୁ, ଯଥାସମ୍ଭବ ନିଜ କାମ ନିଜେ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ, ଆଉ ସକାଳେ ସୂର୍ଯ୍ୟ କିରଣରେ ବୁଲିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ରାତିରେ ଶୀଘ୍ର ଶୋଇବା ଆକୁ ପାଳନ କରନ୍ତୁ, ଏଗୁଡ଼ ବଡ କଥା। ଆଉ ଯାହା ଖାଇବେ ତାକୁ ଜଗି ଖାଆନ୍ତୁ, ଏ ଖାଦ୍ୟର ବିଶୃଙ୍ଖଳା ଆଉ ଦିନଚର୍ଯ୍ୟାର ବିଶୃଙ୍ଖଳାକୁ ଆଗକୁ ରଖନ୍ତୁ। ତାପରେ ଶରୀର ଭିତରକୁ ଯୋଉ ଖାଦ୍ୟ ଯାଉଛି, ଖାଦ୍ୟ ମାଧ୍ୟମରେ ବିଭିନ୍ନ ବିଷାକ୍ତ ପଦାର୍ଥ ଯେମିତି ଏମାଇଲ୍ ଲାଇକଟ୍
ଯୋଉ ଆମେ ଖାଉଛନ୍ତି ବାଇଗଣ କାକୁଡି ଧରିନିଅ, ତା ଦେହରେ ଆମେ ଇଏ ଖାଉଛନ୍ତି କୋବି, ଯାହା ପରିବା ଖାଉଛନ୍ତି ସେଥିରେ ଏଇଟା ପକା ଯାଉଛି କୀଟନାଶକ ହିସାବରେ, ହରମୋନ ହିସାବରେ ଛିଞ୍ଚା ଯାଉଛି। କ'ଣ ଏମାଇଲ ନାଇକଟ, ଟ୍ରାପେଣ୍ଟାଇନ, ମାର୍ଫିଆ, ଷ୍ଟିଟୋରାଇନ, ଆଉ କୀଟନାଶକ, ଏମିତି କେତେ ରୋଗ ଯୋଉ ପ୍ରତିରୋଧ ଯୋଉ ନାଶକ ଔଷଧ ପଡୁଛି ଯୋଉଟା ରୋଗ କ୍ରିଏଟ୍ କରିବା ପାଇଁ ଆମ ସଫିସିଏଣ୍ଟ। ତେଣୁ ଏଇ ଖାଦ୍ୟକୁ ତ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ତେଣୁ ଯଥାସମ୍ଭବ ଚିନ୍ତା କରିବା, ଯୋଉ ଖାଦ୍ୟ ଖାଉଛନ୍ତି ତାକୁ ନିଜେ ପ୍ରସ୍ତୁତ କରିବା, ଯଦି ହେଇପାରିବ ତାକୁ ଚେଷ୍ଟା କରିବା, ନହେଲେ ଯାହା ଖାଉଛନ୍ତି କଣ୍ଟ୍ରୋଲ କରି ଖାଇବା। ଆଉ ଗୋଟେ କଥା ହଉଛି ଯେ ଭୟଙ୍କର ମାନସିକ ଉତ୍ତେଜନା, ହାଇ ବ୍ଲଡ ପ୍ରେସର ଆପଣଙ୍କର ଅଛି, କିଛି ଭୟ ଆସିଗଲା, ଆଶଙ୍କା ଆସିଗଲା, ଏଇଟା ଯଦି ଦୀର୍ଘ ଦିନ ରହିଲା, ଯୋଉ ଅବସାଦ ଷ୍ଟ୍ରେସ ଯଦି ବେଶୀ ଦିନ ରହିଲା ଆପଣଙ୍କ ଦେହରେ, ତେବେ ଡାଇବେଟିସ ହେବା ନିଶ୍ଚିତ। ଏଇଟା ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର, ଖାଦ୍ୟ ଯେତିକି କାମ ନ କରିବ ଇଏ ଯୋଉ ଭୟଙ୍କର ଅବସାଦ ଇଏ ତାଠୁ ବେଶୀ କାମ କରିବ ଡାଇବେଟିସ ପାଇଁ, କାରଣ ଆପଣ ପୁରା ହରମୋନ ସିଷ୍ଟମଟାକୁ ଷ୍ଟ୍ରେସ ବିଗାଡ଼ି ଦେବ, ପୁରା ହରମୋନ ସିଷ୍ଟମଟାକୁ। ତେଣୁ ହରମୋନ ସିଷ୍ଟମ ବିଗାଡ଼ି ଦେଲେ ସେ ହରମୋନ କ୍ଷରଣ ହବ ନାହିଁ, ତେଣୁ ଡାଇବେଟିସ ଆସିଗଲା। ହେଲା, ତା ପରଟା ଯୋଉଟା ଆପଣଙ୍କ ପାଖରେ କମ ମାନେ ନାହିଁ, ଯେ ମାତ୍ରାଧିକ ଯୌନ କ୍ରିୟା ବା ସହବାସ ଫଳରେ ଏ ରୋଗ ହବାର ଚାନ୍ସ ବହୁତ ଅଧିକ ଅଛି, ଅଧିକ ଅଛି। ତେଣୁ ଯଦି ଏମିତି କିଛି ଅଛି ତାକୁ କଣ୍ଟ୍ରୋଲ କରନ୍ତୁ। ଆଉ ଯୋଉ କଥା କହିଲେ ଯେ ଆପଣଙ୍କର ବ୍ୟାକ୍ ପେନ୍ ହଉଥିଲା, ଯଦି ମେରୁଦଣ୍ଡରେ କିଛି ଆଘାତ ଲାଗିଥିବ ମେରୁଦଣ୍ଡରେ, ତେବେ ମଧ୍ୟ ଏଇ ରୋଗ ହବାର ବିଶେଷ କାରଣ ଅଛି। ତେଣୁ ଏ କେତେଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଯେ ଖାଦ୍ୟର ବିଶୃଙ୍ଖଳା, ନିୟମିତ ଦିନଚର୍ଯ୍ୟା ତ କରନ୍ତୁ, ଷ୍ଟ୍ରେସ୍ ଠାରୁ ଯେତେ ସମ୍ଭବ ଦୂରକୁ ପଳାନ୍ତୁ, ଭାରତରେ ଫୋପାଡ଼ି ଦିଅନ୍ତୁ ତାକୁ, ସିଏ ରହିବା ଦରକାର ନାହିଁ ଆପଣ ଜୀବନରେ, ଯଦି ରହିଲା ଆପଣଙ୍କର ବହୁତ କ୍ଷତି, ବୁଝିପାରିଲେ କି? ଆଉ ଏତିକ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସେ ଜିନିଷ ଠିକ ହେଇଯିବ। ଖାଦ୍ୟ ପାଇଁ କଟକଣା ହଉଛି ଯେ ଚିନି ଆଉ ଚିନିରୁ ପ୍ରସ୍ତୁତ ଯେତେ ପ୍ରକାର ମିଠା, କ୍ଷୀରି, ଚିନିକନ୍ଦା, ଗ୍ଲୁକୋଜ, ଜାମ୍, ଜେଲି, ଚକୋଲେଟ୍, ଆଇସକ୍ରିମ, ମିଠା ସର୍ବତ, ରାବିଡ଼ି, ବିଲକୁଲ ଖାଇବେ ନାହିଁ। ଆଉ ଆପଣ ତ ଖାଉଛନ୍ତି, ଖାଇଦଉଛନ୍ତି ଟିକେ, ଏବେ ତ ଖାଉଥିଲେ, ବୁଝିପାରିଲେ? ତେଣୁ ଯଦି ଖାଉଛନ୍ତି ସେଇ ଅନୁସାରେ ତାର ପ୍ରିକସନ ନିଅନ୍ତୁ, ଯଦି ଆଜି ଖାଇଦେଇଛନ୍ତି ତ ତା ପାଇଁ କିଛି ଔଷଧର ବ୍ୟବହାର କରନ୍ତୁ, ଆୟୁର୍ବେଦିକ ହଉ ବା ଏଲୋପାଥି ହଉ, ଔଷଧ ଖାଆନ୍ତୁ, ବୁଝିପାରିଲେ? ଆଉ ଗୋଟେ ଜିନିଷ, ଯୋଉ ମାର୍କେଟରେ ଯୋଉ କାର୍ବାଇଡ୍ ଦେଇକି ବିକା ହଉଥିବା ଫଳ, ଯେମିତି ଆମ୍ବ, କଦଳୀ, ଯୋଉଟା କାର୍ବାଇଡ୍ ଦେଇକି ବିକା ହଉଛି ତାକୁ ଆଗକୁ ଖାଇବେ ନାହିଁ। ଆମ୍ବ, କଦଳୀ, ପଣସ, ସପେଟା, ଯୋଉଟା କାର୍ବାଇଡ୍ ଦେଇ ବିକ୍ରି ହଉଛି, ଯଦି ଆପଣ ଜେନେରାଲି ପାଚିଲା କଦଳୀ ଗୋଟେ ଖାଇଦେଉଛନ୍ତି କିଛି ଅସୁବିଧା, ଯୋଉଟାକି ଆପଣ କେରିଆ ମିଳୁଛି, ଆମେ ସେଦିନ ଯୋଉଟା ଖାଇଥିଲେ, ସେଠି କାର୍ବାଇଡ୍ ନାହିଁ, ନ୍ୟାଚୁରାଲ ୱେରେ ବାଛିଛି, ସିଏ ଆପଣ ସ୍ୱାସ୍ଥ୍ୟକୁ କ୍ଷତି କରିବ ନାହିଁ, କିନ୍ତୁ ଯୋଉଟା କାର୍ବାଇଡ୍ ଦିଆଗଲା ସେ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି କରିବ। ଆଉ ଗୋଟେ ଜିନିଷ, କୋଲ୍ଡ ଡ୍ରିଙ୍କସ ଆଉ ଫ୍ରିଜରେ ଥଣ୍ଡା ହେଇଥିବା ଜିନିଷ ତାକୁ ଟୋଟାଲି ବନ୍ଦ କରିବେ। କୋଲ୍ଡ ଡ୍ରିଙ୍କସ ଆଦୌ ପିଇବେ ନାହିଁ, ଛାଡ଼ିଦେବେ। ହେଲା, ଯଦି କିଛି ନିଶା ଦ୍ରବ୍ୟ ଅଛି ମାନେ ତମ୍ବାକୁ, ପାନ, ବିଡ଼ି, ସିଗାରେଟ ବା ଡ୍ରିଙ୍କସ କରିବାର ଅଭ୍ୟାସ ଅଛି ତାକୁ ଟୋଟାଲି ଛାଡ଼ିଦେବେ। ମଇଦାରୁ ତିଆରି ଜିନିଷ ଯେତେ ପ୍ରକାର ତେଲ ଭାଜି ଫାଷ୍ଟଫୁଡ୍, ତେଣୁ ଆପଣ ତ ମୋଲୁଗୋଲୁ ଟାଇପ୍ର ଲୋକ ନା, ତେଣୁ ଆପଣ ଟିକେ ଜିହ୍ୱା ଲାଳସ କଣ୍ଟ୍ରୋଲ କରିବେ, ୟାକୁ ପୁରା ବନ୍ଦ କରନ୍ତୁ ଫାଷ୍ଟଫୁଡ୍। ଆଳୁ ଆଉ ଆଳୁରୁ ପ୍ରସ୍ତୁତ ଜିନିଷ ଇଏ ମଧ୍ୟ ଆପଣଙ୍କ ପାଇଁ ଠିକ ନୁହଁ, ଯେହେତୁ ଆମେ ଯୋଉଠି ରହୁଛନ୍ତି ଆଳୁ ନହେଲେ ଆମେ ଖାଦ୍ୟ ଟିକେ ଅସମ୍ପୂର୍ଣ୍ଣ ଲାଗେ, ତେଣୁ ଯଥାସମ୍ଭବ କମ୍ ଖାଆନ୍ତି। ମାଛ, ମାଂସ, ଅଣ୍ଡା ଯଦି ଛାଡି ଦଉଛନ୍ତି ତାହେଲେ ଭଲ କଥା, କିନ୍ତୁ ତାକୁ ଛାଡି ଆପଣ ମହୁ ଖାଇପାରିବେ ଅଳ୍ପ ମାତ୍ରାରେ, ଗୁଡ଼ ଖାଇପାରିବେ, କିନ୍ତୁ ତାକୁ ଚିନିକି ସମ୍ପୂର୍ଣ୍ଣ ମନା କରାଯାଇଛି, ଆପଣ ଗୁଡ଼ ଖାଇପାରିବେ, ଆଖୁ ରସ ଖାଇପାରିବେ, ଲେମ୍ବୁ ଆଉ ପ୍ରାକୃତିକ ଭାବରେ ନେଚୁରାଲି ପାଚିଥିବା କମଳା, ଅଙ୍ଗୁର ଆଦି ଅଳ୍ପ ମାତ୍ରାରେ ଖାଇଯାଇପାରେ, ବୁଝିପାରିଲେ କି? ମହୁ, ଗୁଡ଼, ଆଖୁ ରସ, ଲେମ୍ବୁ ଆଉ ନେଚୁରାଲି ପାଚିଥିବା ଫଳ ଅଙ୍ଗୁର ଆପଣ ଆକୁ ଅଳ୍ପ ମାତ୍ରାରେ ଖାଇପାରିବେ, ବେଶୀ ନେବେନି, ଚିନି ତ ସମ୍ପୂର୍ଣ୍ଣ ମନା। ଯଦି ଆପଣ ମିଠା ଚାହୁଁଛନ୍ତି ଗୁଡ ଖାଆନ୍ତୁ, ମହୁ ଖାଆନ୍ତୁ। ଦେଖନ୍ତୁ ଚିନିରେ ଯୋଉ ଅଛି ସେଟା ହଉଛି ଗ୍ଲୁକୋଜ ଫର୍ମାଟରେ, ସିଏ ଆମ ବଡିରେ ସଲ୍ୟୁବୁଲ ହେବା ପାଇଁ ସମୟ ଲାଗିବ,
କିନ୍ତୁ ଯୋଉ ମିଠାଟା ଆଖୁରେ ଅଛି ସେଟା ହଉଛି ଫ୍ରୁକୋଜ ଫର୍ମାଟରେ, ଆଉ ଫ୍ରୁକୋଜଟା ନେଚୁରାଲି ଆମ ଦେହରେ ସଲ୍ୟୁବୁଲ ହେଇଯିବ। ଆମ ଇନ୍ସୁଲିନ ଯୋଉ କ୍ଷରଣ ଆମ ଦେହରେ ହଉନି, ଆମ ବଡିର ସୁଗାରଟା ବଢିଯାଉଛି କେମିତି, ସେଟା ସଲ୍ୟୁବୁଲ ହେଇପାରୁନି। ତେଣୁ ଗ୍ଲୁକୋଜ ଫର୍ମାଟା ସଲ୍ୟୁବୁଲ ହବନି, ଫ୍ରୁକୋଜ ଫର୍ମାଟା ସଲ୍ୟୁବୁଲ ହେଇଯିବ ନେଚୁରାଲି। ଯୋଉଟା ପାଚିଥିବ ଯୋଉ ଫଳ ତା ଦେହରେ ଯୋଉ ଅଛି ମିଠା, ସେ ନେଚୁରାଲି ଆମ ଦେହରେ ସଲ୍ୟୁବୁଲ ହେଇଯିବ, ତେଣୁ ସେଟା କିଛି ଅସୁବିଧା କରିବ। ତେଣୁ ଆପଣ କଣ ଖାଇବେ, କଣ ଖାଇବା ଭଲ ଆପଣ ପାଇଁ, ଚୋକଡ଼ ମିଶ୍ରିତ ଅଟା ରୁଟି, ଯେତେ ସମ୍ଭବ ମଇଦା ଅଟା ଯୋଉ କରିବା ପାଇଁ ଗହମ କିଣନ୍ତୁ, ତାକୁ ପେଡ଼ାନ୍ତୁ, ପେଡ଼ିକି ଖାଆନ୍ତୁ। ମାର୍କେଟରେ ମିଳୁଥିବା ଅଟା ଖାଇବା ବନ୍ଦ କରନ୍ତୁ, କାରଣ ସେଗୁଡା ଫାଇନ୍ ଅଟା। ଡାଲି, ସବୁଜ ପନିପରିବା, ସାଲଡ଼, ଶାଗ, ଗଜା ହେଇଥିବା ଜିନିଷ ବେଶୀ କରି ଆପଣ ଗଜା ହେଇଥିବା ଜିନିଷ ବେଶୀ ଖାଆନ୍ତୁ, ଯେମିତି ଛୋଲା ମୁଗ ରାତିରେ ଭେଦି ତାକୁ ଖାଆନ୍ତୁ। ସକାଳୁ ଟିକେ ଗଜା ହେଇଯାଇଥିବ ତାକୁ ଖାଇବେ, ସେଟା ଆପଣ ଶରୀର ପାଇଁ ବହୁତ ଉପକାର, ଗଜା ହେଇଥିବା ଜିନିଷ। କଲରା, ଜହ୍ନି, ସଜନା ଶାଗ, ମେଥି, ପୋଦିନା, ପାଳଙ୍ଗ, କୋଶଳା, ଲାଉ, ଏଭଳିଆ ପରିବାକୁ ବେଶୀ ଖାଆନ୍ତୁ, ବୁଝିପାରିଲେ। ପଇଡ଼ ମଧ୍ୟ ଆପଣ ପିଅନ୍ତୁ, କିଛି ଅସୁବିଧା ନାହିଁ, ବୁଝିପାରିଲେ। ସୋୟାବିନ ଆପଣ ଖାଇପାରିବେ, ସେଥିରେ ମଧ୍ୟ କିଛି ଏତେ ଅସୁବିଧା ନାହିଁ। ଆଉ ନିମ ପତ୍ର ଆପଣ ଖାଆନ୍ତୁ, ଅଭ୍ୟାସ କରି ନିମ ପତ୍ର ଖାଆନ୍ତୁ, ରସୁଣ ଖାଆନ୍ତୁ, ହଳଦୀ, ଧନିଆ, ଡାଲଚିନ, ଶୁଣ୍ଠି, ତ ଏଗୁଡ଼ା ଆପଣ ଖାଇପାରିବେ। ଆଉ ଏଇଟା ସଫିସିଏଣ୍ଟ ମାତ୍ରାରେ ଖାଇଲେ କିଛି ଅସୁବିଧା ନାହିଁ, ନିମ ପତ୍ର, ଶୁଣ୍ଠି, ରସୁଣ, ହଳଦୀ, ଧନିଆ, ଡାଲଚିନି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଫୁଲକୋବି ଅପେକ୍ଷା ଆପଣ ପତ୍ରକୋବି ବେଶୀ ପସନ୍ଦ କରି ଖାଆନ୍ତୁ, ଛତୁ ଖାଆନ୍ତୁ, ଆଉ ଶୁଖିଲା ଫଳ ଯଦି କିଛି ଅଛି ଖାଆନ୍ତୁ। ଆର ଇଏ ଖାଇଲେ ଆପଣଙ୍କର କ୍ରେମିୟମର ଅଭାବ ଦୂର ହବ, ଯୋଉଟା ବଡିର ଅଛି କ୍ରେମିୟମର, ଆଉ ଇନ୍ସୁଲିନ ଯୋଉ ତିଆରି ହେବା ପାଇଁ ସହଯୋଗ କରିବ କିଏ, ପତ୍ରକୋବି, ଛତୁ ଆଉ ଶୁଖିଲା ଫଳ, ଯୋଉଟା କୁହନ୍ତି ଫାଇବର ଥିବା ଜିନିଷ, ଯେମିତି ଆପଣ ପିଜୁଳି, ଅଁଳା, ଜାମୁ, କମଳା, କାକୁଡି, ଗୁଆର, କୁନ୍ଦୁରୁ, ଲେମ୍ବୁ, ଟମାଟୋ, ଏଇ ଜିନିଷକୁ ଆପଣ ଖାଇଲେ ଭଲ ବେଶୀ। ତାପରେ ଆପଣ ନିୟମ କଣ ପାଳନ କରିବେ, ଏଟା ହଉଛି ବଡ ଜିନିଷ। ପ୍ରତ୍ୟେକ ସକାଳେ ଆଉ ସନ୍ଧ୍ୟାରେ ବ୍ୟାୟାମ କରିବେ, ନିୟମିତ ପ୍ରାତଃ ଭ୍ରମଣ କରିବେ, ଇଏ ଡାଇବେଟିସ ରୋଗୀଙ୍କ ପାଇଁ ହିତକର। ସକାଳ ଟିକେ ବୁଲି ଆସିବା, ସକାଳ ଟିକେ ବ୍ୟାୟାମ କରିବା, ଛୋଟ ଛୋଟ ବ୍ୟାୟାମ କରିବା, ଆଉ ଗୋଡ ଆଉ ଆଖିର ଯତ୍ନ ନେବେ। ଶୋଇବା ପୂର୍ବରୁ ଦୁଇ ପାଦ ଆଉ ଆଙ୍ଗୁଠି ସନ୍ଧିକୁ ଉଷୁମ ପାଣିରେ ଆପଣ ଭଲ ଭାବରେ ଧୋଇବେ, ପରିଷ୍କାର କରି ପୋଛିବେ, ଆଉ ଘା ଯେମିତି ଗୋଡ଼ରେ ବା ହାତରେ ନ ହୁଏ ବା ଶରୀରରେ ନ ହୁଏ ଏଥିପାଇଁ ବେଶୀ ଟିକେ ଯତ୍ନ ନେବେ, କାରଣ ଘା ହେଲେ ଟିକେ ଶୁଖିବା ଟିକେ ଲେଟ୍ ହେଇଯିବ। ଶୀତ ଦିନେ ଗୋଡ଼ ଯୋଉ ଯଦି ଫାଟୁଥିବ ଆପଣ ଭେସଲିନ ଗୋଡ଼ ଲଗେଇକି ଉଷୁମ ମୋଜା ପିନ୍ଧି ଗୋଡ଼ରେ ପିନ୍ଧି ଶୋଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଖରାଦିନେ ଉଷୁମ ମୋଜା ପିନ୍ଧିବେ ନାହିଁ, ଆଉ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଖାଇବେ, ସାଙ୍ଗେ ସାଙ୍ଗେ ଖାଇଦେଇ ଶୋଇବେ ନାହିଁ। ଯଦି ଆପଣ କୁହାଯାଉଛି ଆପଣ 9ଟାରେ ଶୋଇବେ, ତେବେ ଆପଣ 7ଟା ପୂର୍ବରୁ ଖାଇବା ସାରିବେ, 2 ଘଣ୍ଟା ଆଟଲିଷ୍ଟ, ତାପରେ ଆପଣ ଶୋଇବେ। ନିୟମିତ ବ୍ୟବଧାନ ରକ୍ତ ପରୀକ୍ଷା କରାଇ ନେବେ, ଆଉ କନଷ୍ଟିପେସନ ହେବାକୁ ଦେବେ ନାହିଁ। ଆପଣ ଝାଡ଼ା ଯଦି ସଫା ନ ହଉଛି, ଇଏ ମଧ୍ୟ ଆଉ ଗୋଟେ ବଡ ଫ୍ୟାକ୍ଟର, ଆପଣ କୋଷ୍ଠକାଠିନ୍ୟ ହେବାକୁ ଦେବେ ନାହିଁ, ଝାଡ଼ା ସଫା କରିବେ। ଯଦି ଝାଡ଼ା ଏମିତି ଆପଣଙ୍କ ମଳରଦ ରହୁଛି, ତେବେ ଆପଣ ନିୟମିତ ହରିଡ଼ା ଟିକେ ସେବନ କରନ୍ତୁ ବା ତ୍ରିଫଳା ଖାଆନ୍ତୁ। ଆଉ ତ୍ରିଫଳା ଖାଇଲେ ମଧ୍ୟ ଆପଣଙ୍କର ଇନ୍ସୁଲିନ କ୍ଷରଣରେ କାମ ଲାଗିବ, ଆଉ ପେଟ ସଫା ହବ। ନିୟମିତ ତ୍ରିଫଳା ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ସୂତା ପୋଷାକ, ଖରାଦିନେ ବା ଶୀତ ଦିନ ହଉ, ସୂତା ପୋଷାକ, ହାଲକା ପୋଷାକ, ଢିଲା ପୋଷାକ ପିନ୍ଧିବାକୁ ବ୍ୟବସ୍ଥା କରନ୍ତୁ। ଆଉ ସକାଳେ ଖୋଲା ଦେହରେ 1/2 ଘଣ୍ଟେ ତାଟି ସୂର୍ଯ୍ୟ କିରଣରେ ବୁଲାଚଲା କରନ୍ତୁ, ଯେତେ ଖୋଲା ଦେହରେ ହେଇପାରିବ। ଯଦି ଛାତ ଉପରେ ଅଛି ଛାତ ଉପରେ ପଡ଼ନ୍ତୁ, ଯେତେ କମ୍ କପଡ଼ା ପିନ୍ଧିକି ଆପଣ ଖୋଲାରେ ବୁଲିପାରିବେ ଭଲ। ତେଣୁ ଇଏ ସୂର୍ଯ୍ୟ ଆମ ପାଇଁ ଗୋଟେ ବିରାଟ ବଡ ଜିନିଷ ଦେଇଛନ୍ତି, ଯାହାକୁ ଆମେ ଅଣଦେଖା କରିଦେଉଛନ୍ତି। ଆଉ ଯଦି ଆପଣ ଯୋଗାସନ ପ୍ରାଣାୟାମ କରୁଛନ୍ତି ସକାଳେ, ତେବେ ସର୍ବାଙ୍ଗାସନ କରନ୍ତୁ, ଯେମିତି ପ୍ରଥମ ଚିତ୍ର ଯୋଉଟା ନାହିଁ କି ସର୍ବାଙ୍ଗାସନ, ତେଣୁ ସେ ସର୍ବାଙ୍ଗାସନ ଟିକେ କରନ୍ତୁ। ତାପରେ ଧନୁରାସନ, ପଛପଟକୁ ଆପଣ ଟିକେ ବଙ୍କିକି, ଆପଣ ଯୋଉ ନାଇପଟରେ ଟିକେ ପ୍ରେସର ରହିଲେ ତ ଇନ୍ସୁଲିନ କ୍ଷରଣଟା ଟିକେ ଭଲ ହବ। ତେଣୁ ଦେଖନ୍ତୁ ଯୋଉ ଧନୁରାସନ ଅଛି, 3 ନମ୍ବର ଯୋଉ ଭୁଜଙ୍ଗାସନ ଅଛି, ଭୁଜଙ୍ଗାସନଟା ମଧ୍ୟ ସେଇ ଟାଇପ୍ର। ତାପରେ ଯୋଉ ସର୍ବାସନ ଅଛି ସିଏ ମଧ୍ୟ ସେଇ ଟାଇପ୍ର। ତାପରେ ପଶ୍ଚିମାତୋଷନ, ମାନେ ପଶ୍ଚିମାତୋଷନ ମାନେ ଆପଣ ପୁରା ଗୋଡକୁ ଯାଇ ଯୋଉ ଆଙ୍ଗୁଠିରେ ଧରନ୍ତି, ଏଇଟା ଏଇ ଆସନଟା ଦେଖିଦିଅନ୍ତୁ। ତେଣୁ ଏଇ 3-4ଟା ଆସନକୁ ଆପଣ କରନ୍ତୁ ନିୟମିତ, 5-5 ମିନିଟ, 2 ମିନିଟ ଲେଖା ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ 5 ମିନିଟ, 10 ମିନିଟ। ଆଚ୍ଛା, ଆମ ଶରୀର ପାଇଁ ଆମେ କଣ 10 ମିନିଟ ସମୟ ଦେଇପାରିବାନି? ନିଶ୍ଚୟ, ଶରୀରଟା ମୋର, ତାକୁ ସୁସ୍ଥ ରଖିବାର ଦାୟିତ୍ୱ ଅଛି ମୋର। ସଂସାର ସବୁ ଲୋକଙ୍କ ପାଇଁ ମୁଁ ସମୟ ଦଉଛି, ସମସ୍ତଙ୍କ ପାଇଁ କାମ କରୁଛି, ଆଉ ଯୋଉ ଶରୀର ପାଇଁ ମୁଁ ପୋଷଣ ଚାହୁଁଛି ସେ ଶରୀର ପାଇଁ ତ ଆଟଲିଷ୍ଟ 30 ମିନିଟ ମୁଁ ଦିନରେ ତ ସମୟ ଦେବି ନା।
ତେଣୁ ସେ 30 ମିନିଟ ଆଟଲିଷ୍ଟ ଯୋଉ ପ୍ରାଣାୟାମ ଟିକେ କରନ୍ତୁ, ଯୋଉ ଯୋଗାସନ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ତାପରେ ଆମେ ଦେଖିବା କିଛି ଆୟୁର୍ବେଦିକ ମେଡିସିନ ମୁଁ କହୁଛି, ଯଦି ଆପଣ ସମ୍ଭବ ହୁଏ ତାକୁ ପ୍ରୟୋଗ କରିବେ। ଯେମିତି ମଧୁମେହ ପାଇଁ ଗୁଡ଼ମାର, ଡାଇବେଟିସ ପାଇଁ ଗୁଡ଼ମାର ହଉଛି ଗୋଟେ ଭଲ ମେଡିସିନ, ବୁଝିପାରିଲେ। ଗୁଡ଼ମାର ଯଦି ଆପଣ ମାର୍କେଟରେ ଆଭେଲେବୁଲ ହଉଛି, ଦେଖନ୍ତୁ ବିଭିନ୍ନ ଆୟୁର୍ବେଦିକ ଷ୍ଟୋର୍ରେ ମିଳିଯାଉଛି ଗୁଡ଼ମାରର ଚୂର୍ଣ୍ଣ ଟାବଲେଟ। ନଚେତ ମୁଁ ଆପଣଙ୍କୁ ଗୋଟେ ଦଉଛି, ହରିଦ୍ୱାରର ଗୋଟେ ଆଡ୍ରେସ୍ ମୁଁ ଦେଇଦେବି, ଆପଣ ହରିଦ୍ୱାର ମଗେଇଦେବେ। ତା ପାଉଡର୍ଟା ପଡୁଛି 55 ଟଙ୍କା, ଗୋଟେ ମାସ ପଳେଇବ। ଯଦି ଟାବଲେଟ ଫର୍ମରେ ଆଣୁଛନ୍ତି 100 ଟଙ୍କା ପଡିବ। ତ ହୋମ୍ ଯଦି ଡେଲିଭରି ଅଛି, ଘରେ ଆସି ପହଞ୍ଚିବ, ଅନଲାଇନ୍ ଅର୍ଡର କରିଦେବେ। 6 ଗ୍ରାମରୁ 12 ଗ୍ରାମ ଆପଣ ଖାଆନ୍ତୁ ଖାଲି ପେଟରେ ଦିନେ 2 ଥର। ଆଉ ଗୁଡ଼ମାର ଖାଇଲେ ଗୋଟେ ପ୍ଲସ୍ ପଏଣ୍ଟ ହଉଛି, ଆଉ ଏଲୋପାଥି ମେଡିସିନ ସହିତ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଗୁଡ଼ମାର ବେଶ କରିତାଲ ଖାଆନ୍ତୁ। ଆଉ ଗୋଟେ ବଡ ଜିନିଷ କରନ୍ତୁ, ଆପଣ ଦେଖନ୍ତୁ ବ୍ରାହ୍ମଣ ଘର ଆପଣଙ୍କର, ବେଲପତ୍ର ଆପଣଙ୍କ ପାଖରେ ଅଭାବ ନାହିଁ। ଆପଣ ବାଡି ଘରେ ଥିବ, ନହେଲେ ଆପଣ ପୂଜା ଯୋଉଠି କରିଯାଉଛନ୍ତି ଶିବ ମନ୍ଦିର, ତ ବେଲପତ୍ର ଥିବ। ଖାଲି ବେଲପତ୍ରକୁ ଗରମ କରିକି ତାର କାଢା ପିଅନ୍ତୁ, ନଚେତ ବେଲପତ୍ର ରସରେ 8 ଭଳିଆ ଗୋଲମରିଚ ମିଶାଇ ତାକୁ ମଧ୍ୟ ସକାଳେ ପିଇପାରିବେ। ଦେଖନ୍ତୁ ବେଲପତ୍ର କାଢା କରିଦେବେ, ଟିକେ ସିଝେଇ ଦେଲେ, ସିଝେଇ ଦେଇ ପିଇଦେବେ, କିମ୍ବା ବେଲପତ୍ର କାଢା କରି ତା ଦେହରେ ଗୋଲମରିଚ ଗୁଣ୍ଡ ପକେଇ ପିଇଦେବେ। ଆଉ ମେଥି ତ ଆପଣ ଜାଣିଛନ୍ତି, ସକାଳୁ ଟିକେ ମେଥି ବତୁରେଇ ଖାଇଲେ ବି ଭଲ ଲାଗିବ। ମେଥି ବତୁରେଇ ଖାଆନ୍ତୁ, ମେଥି ପାଉଡର ଖାଆନ୍ତୁନି, ମେଥି ବତୁରେଇ ଖାଆନ୍ତୁ। ଦେଖନ୍ତୁ ପାଉଡର ଖାଇଲେ କଣ ହବ, ମେଥି ବତୁରେଇଲେ ତା ଭିତରୁ ସେ ସକାଳୁ ଗଜା ହବା ଆରମ୍ଭ କରିବ। ଆଉ ଗଜାଟା ସ୍ୱତନ୍ତ୍ର ଗୋଟେ ହର୍ମୋନ, ସିଏ ଆମ ଦେହକୁ ଯାଉଛି। ଯୋଉ ଅଙ୍କୁରିତ ଆମେ ଖାଉଛନ୍ତି ମୁଗ ଗଜା ଖାଉଛନ୍ତି, ଆଚ୍ଛା ମୁଗ ଖାଇଲେ ଯୋଉ ଫଳ, ମୁଗ ଗଜା ଖାଇଲେ ସେ ଫଳ, ମୁଗ ଗଜାଟା ଅଧିକ ନା ଡାକ୍ତର ତାହେଲେ କାହିଁକି କହୁଛି ମୁଗ ଗଜା ଖାଇବେ, ସୋଲା ଗଜା ଖାଇବେ। ତେଣୁ ତାର ଶକ୍ତି ଅଧିକ, ତାର ପ୍ରଭାବ ଶରୀର ଉପରେ ଅଧିକ, ତେଣୁ ମେଥିଟାକୁ ବତୁରେଇ ଖାଆନ୍ତୁ, ତେଣୁ ସେଟା ଟିକେ ଭଲ ଲାଗିବ। ନାଇଁ ମେଥି ବତୁରେଇକି ବୋଲେ ମେଥି ପାଣି ପିଇବ ନା, ବତୁରେଇ ଚୋବେଇ ଖାଇଦେବେ, ପାଣି ପିଇଦେବେ, ବୁଝିପାରିଲେ। ଆଉ ଗୋଟେ କଥା, ଜାମୁକୋଳି ଯଦି ସଫିସିଏଣ୍ଟ ପାଉଛନ୍ତି, ଜାମୁକୋଳି ସମୟରେ ଜାମୁକୋଳି ଖାଆନ୍ତୁ। ଯଦି ଜାମୁକୋଳି ସମୟ ନାହିଁ, ଜାମୁକୋଳିର ଯୋଉ ଅଗ ପତ୍ର ତାକୁ ଖାଇପାରିବେ, ବୁଝିପାରିଲେ। ଜାମୁ ମଞ୍ଜିର ଯୋଉ ଚୂର୍ଣ୍ଣଟାକୁ ତାକୁ ଗୁଣ୍ଡ କରି ଖାଇପାରିବେ, ବୁଝିପାରିଲେ, ସିଏ କାମ କରିବ ଭଲ। ଜାମୁ ଗଛର ଛାଲି ମଧ୍ୟ ଖାଇପାରିବେ, ତେଣୁ ସଫିସିଏଣ୍ଟ ଜାମୁକୋଳି ସିଜିନ ଅନୁସାରେ ଖାଆନ୍ତୁ। ପ୍ରକୃତି ଆମ ପାଇଁ ଏଇ ଯୋଉ ଜିନିଷ ଖଞ୍ଜିଛି, ସେ ଆମ ଦେହ ପାଇଁ ଖଞ୍ଜିଛି, କିଛି ଅସୁବିଧା ନାହିଁ, ତେଣୁ ଖାଇପାରିବେ। ଆଉ ଯଦି ଆପଣ ଗୋମୂତ୍ର ପିଇ ପାରିବେ, ମୁଁ ଆପଣଙ୍କୁ ଫୋର୍ସ କରୁନାହିଁ, ଯଦି ଛଡା ଗାଈ, ଯୋଉ ଗାଈ ଛୁଆ କରିନଥିବ, ସେଇ ଗାଈର ଗୋମୂତ୍ର 20 ଗ୍ରାମ ଲେଖା ସକାଳେ ଯଦି ଖାଲି ପେଟରେ ପିଇ ପାରୁଛନ୍ତି, ଆପଣଙ୍କୁ ବହୁତ ଉପକାର ମିଳିବ। ତେଣୁ ଡିପେଣ୍ଡ କରୁଛି ଆପଣଙ୍କ ରୁଚି ଉପରେ, ଆପଣ ରୁଚି ଥିଲେ ଖାଇପାରିବେ, ନଖାଇ ନାହିଁ ନ ଖାଇପାରିବେ। ତେଣୁ ଯଦି ଆପଣ କ୍ଷୀର ପିଉଛନ୍ତି, ତେବେ ହଳଦୀ ଚୂର୍ଣ୍ଣ, ଦେଶୀ ହଳଦୀ ଚୂର୍ଣ୍ଣ ତାକୁ ପକେଇ ଦିଅନ୍ତୁ 2.5 ଗ୍ରାମ, ଯୋଉ 2.5 କିଲୋ କ୍ଷୀରରେ ତାକୁ ଧିମା ଆଞ୍ଚରେ ଗରମ କରନ୍ତୁ। ଆଉ ସେ ଯୋଉ ଲହୁଣୀ ବାହାରିଲା ପରେ, ସେ ଲହୁଣୀ ଯୋଉ କ୍ଷୀର କରେ ତାକୁ ଧୀରେ ଧୀରେ ଯଦି ଅଳ୍ପ ଅଳ୍ପ ଖାଇବେ, ସିଏ ମଧ୍ୟ ଡାଇବେଟିସ ପାଇଁ ଆପଣ କାମ ଲାଗିବ। 500 ଗ୍ରାମ ଦେଶୀ ହଳଦୀ ଚୂର୍ଣ୍ଣ, 2.5 ଗ୍ରାମ ହଉଛି ଗାଈ କ୍ଷୀର, ତାକୁ 3 ଘଣ୍ଟା ପର୍ଯ୍ୟନ୍ତ ଧିମା ଆଞ୍ଚରେ ଗରମ କରିବା। ସେ ଯୋଉ ଦହି ରହିବ, ତାକୁ ଥଣ୍ଡା କରିବା, ଦହି ହେଇଯିବ, ଦହିଟାକୁ ଲହୁଣୀ ବାହାର କରିବା, ସେ ଲହୁଣୀ ଘିଅ ବାହାରିବ, ସେ ଘିଅକୁ ମାତ୍ର ଅଳ୍ପ ମାତ୍ରାରେ ଆମେ ଖାଇବା, ଅଳ୍ପ ଟିକେ ଟିକେ, ସିଏ ଆମ ପାଇଁ କାମ। ତେଣୁ ତାପରେ ଯଦି ଆପଣ ଚୂର୍ଣ୍ଣ କିଛି ଖାଇବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଆପଣ କିଛି ରେଗୁଲାର ଚୂର୍ଣ୍ଣ ୟୁଜ୍ କରିବା ପାଇଁ, ତେବେ ମେଥି ଦାନା, କଲରା ମଞ୍ଜି, ଆଉ ଜାମୁ ମଞ୍ଜି, ଆଉ ବେଲପତ୍ର, ୟାକୁ କଣ କରିବେ ଆପଣ, ସବୁଥିରୁ ସମାନ ପରିମାଣର କିମ୍ବା 100 ଗ୍ରାମ 100 ଗ୍ରାମ, ଆଉ ବେଲପତ୍ର ସଫିସିଏଣ୍ଟ ମିଳୁଛି ତାକୁ 250 ଗ୍ରାମ ନେଇଗଲେ, ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ, ସକାଳୁ ସନ୍ଧ୍ୟାବେଳେ ତାକୁ ଖାଇବେ, ଗୋଟେ ଗୋଟେ ଚାମଚ ଉଷୁମ ପାଣି ପିଇଦେବେ। ତେଣୁ ସବୁଠି ଦେଖ, ସବୁଠି ମେଥି ଦାନା, କଲରା ମଞ୍ଜି, ଜାମୁ ମଞ୍ଜି, ବେଲପତ୍ର ସବୁଠି ଲେଖା ହେଇଛି। ତାକୁ ଯଦି ଆପଣ ଗୁଣ୍ଡ କରିକି ଚା ଭଳିଆ ପକେଇ, ଚା ଭଳିଆ କାଢା କରି ପିଅନ୍ତୁ, ସିଏ ଆପଣ ପାଇଁ କାମ କରିବ। ନଚେତ ତାକୁ ପାଣିରେ ବତୁରି ସକାଳେ ପିଇ ଦିଅନ୍ତୁ, ସିଏ ଆପଣଙ୍କ ପାଇଁ କାମ କରିବ। ଯଦି ସିଧା ବି ଖାଇପାରୁଛନ୍ତି, ଭେଦେଇ ତାକୁ ଖାଇଦିଅନ୍ତୁ, ବଢିଆ କାମ କରିବ। ତେଣୁ ଏଇ କେତେଟା ଜିନିଷ ଅଛି ଯୋଉଟା କି ଆପଣଙ୍କ ପାଇଁ ବଢିଆ ସବୁଦିନ କାମ କରିବ। ଆଉ ଯଦି ଆପଣ ସ୍ପେସିଫିକ କିଛି ଚାହୁଁଛନ୍ତି, ଗୋଟେ ଯୋଉ ଆୟୁର୍ବେଦିକ ମେଡିସିନ ଆସୁନି ନା, ସେ ଆୟୁର୍ବେଦିକ ମେଡିସିନ କିଛି ଚୂର୍ଣ୍ଣ କରିକି ଆପଣ ଘରେ ଖାଇବା ପାଇଁ, ତେଣୁ ଆମେ ଯୋଉଟା ଆଲୋଚନା କଲେ, ତା ଦେହରେ ହଳଦୀ ତ ଅଛି, ହଳଦୀ ନେଇ ଆସିପାରିବା। ନିର୍ମଳି ମିଳିପାରିବ ବଜାରରେ 100 ଗ୍ରାମ, କାଲମେଘ ତ ବଜାରରେ ମିଳିଯାଉଛି, ଆଉ ସପ୍ତରଙ୍ଗୀ କାଲମେଘ, କାଲମେଘ ବୋଲି ଗୋଟେ ଗଛ ଅଛି, ସିଏ ମଧ୍ୟ ଚେରମୂଳି ଦୋକାନରେ ମିଳିଯିବ। ସପ୍ତରଙ୍ଗୀ ମିଳିପାରେ, ଆପଣ ଏବେ କହିପାରୁନି,
ଗିଲୟ ମିଳିଯିବ, ଗିଲୟ ଆଣନ୍ତୁ, ଖସା ତ ମିଳିଯିବ ବଜାରରୁ, ଲାଜବନ୍ତି ମାନେ ଲାଜବନ୍ତି କହିଲେ ଯୋଉ ଲାଜକୁଳି ଗଛ ସେ ମିଳିଯାଉଛି, ଲାଜବନ୍ତି, ଶିଳାଜିତ ମିଳିଯିବ, ପୁନର୍ବା ମାନେ ପୁରୁଣି ଗଛ, କୁଟଜ, ହଁ କୁଟଜ ମିଳିପାରେ ବଜାରରେ, ଆଉ ବେଲ ମିଳିଯିବ, ପୁନର୍ବା ବୋଲେ ହଁ ପୁନର୍ବା ଅଛି, ହଁ ପୁରୁଣି ଯୋଉଟା ଆମେ କହୁଛୁ ପୁନର୍ବା ସେଟା, ଆଚ୍ଛା ବେଲ ତ ମିଳିଯିବ, ମେଥି ତ ଅଛି, ଅତିଶତ ଆପଣଙ୍କ ଆଡ଼େ ଯୋଉ ଅଛି, ଜାମୁ ମଞ୍ଜି ତ ମିଳିଯିବ, ଦାରୁଗୋଳ ତ ମିଳିଯିବ, ତେଣୁ ବିଜୟା ତ ମିଳିଯିବ, ତାପରେ ବ୍ରାହ୍ମୀ ଆମେ ନେଇପାରିବା, ବ୍ରାହ୍ମୀ ଶଙ୍ଖପୁଷ୍ପୀ ମିଳିଯିବ, ଶତାବ୍ରତ ମିଳିଯିବ, ତାକୁ ବାଦ ଦେଲେ ଗୋଖୁର, ଗୋଖୁର ବୋଲି ଗୋଟେ ଅଛି ଜିନିଷ, ସେଟାକୁ ଆମେ ଇଏ କରିପାରିବା ନେଇପାରିବା, ତାପରେ ବଚ ବୋଲି ଗୋଟେ ଜିନିଷ ଅଛି, ଗୋଖର ତାକୁ କହିଲେ ସେ ଗୋଖୁର ଗୋଟେ ଗଛ ଯୋଉଠି ହଳଦିଆ ଫୁଲ ପଡୁଥିବ, ତେନ୍ତୁଳି ମଞ୍ଜି ଭଳିଆ ପତ୍ର ମାଟିରେ ମାଡେ, ଆଉ ତାର ଛଅଟା କଣ୍ଟା ଗୋରୁ ଖୁରାରେ ଫୁଟିଯାଏ ବୋଲି ତାକୁ ଗୋଖୁର କୁହାଯାଏ, ଗୋରୁ ଖୁରାରେ ଫୁଟିଯାଏ, କଣ୍ଟା ଜାତୀୟ ଗଛ, ଆଉ ତାକୁ ଖାଇଲେ ମୂତ୍ର ସମ୍ବନ୍ଧୀୟ ବା ମୂତ୍ରବାହୀ ସମ୍ବନ୍ଧୀୟ ସମସ୍ତ ରୋଗ ପାଇଁ କାମ କରିବ, ଗୋଟେ ବଢିଆ ମେଡିସିନ, ଆଉ ଭାରି ଶସ୍ତା, ବେଶୀ ଦାମ ମଧ୍ୟ ନୁହେଁ, ଆଉ ବଚ ଗୋଟେ ଜିନିଷ ଆପଣ ଜାଣିଥିବେ, ବଚ ତାକୁ ଖାଇଲେ ଯୋଉ ବଚ ଯୋଉ ରୋଗ ଭଲ ହେବା ପାଇଁ 2 ବର୍ଷ ଲାଗିବ, ବଚ ଖାଇଲେ ସେ 1 ବର୍ଷ ଭିତରେ ଭଲ ହେଇଯିବ, ବଚର ଗୋଟେ ଏମିତି କାପାସିଟି, ସେ ଯୋଉ ରୋଗର ଯୋଉ କ୍ୟୁର୍ନେସ୍ ଯୋଉ ସମୟଟାକୁ ତାକୁ ଅଧା କରିଦିଏ, ନିମ ପତ୍ର ଗୁଡୁମାର, ତେଣୁ ଏ ସବୁଥିରେ ଆପଣ 100-100 ଗ୍ରାମ ନେଇ ଆସିବେ, ଜୁଆଣି 25 ଗ୍ରାମ, ଏ ସବୁକୁ ଭଲ ଭାବରେ ସଫା କରିଦେବା, ଗୁଣ୍ଡ କରି ସକାଳେ ସନ୍ଧ୍ୟାରେ 6 ଗ୍ରାମ ଲେଖା, ମାନେ ଗୋଟେ ଗୋଟେ ଚାମଚ ବା 2 ଚାମଚ ଆମେ ରୁଚି ଅନୁସାରେ ଖାଇପାରିବା, ତେଣୁ ଇଏ ଗୋଟେ ବଢିଆ ଜିନିଷ, ତେଣୁ ଆଦୌ ଯେତିକି ଜିନିଷ ଆପଣଙ୍କୁ ମିଳୁଛି ସେତିକି ଜିନିଷ ଆଣନ୍ତୁ, ଧରନ୍ତୁ ମୁଁ ଆପଣଙ୍କୁ 10ଟା ଜିନିଷ କହିଲି, ତା ଧରନ୍ତୁ ଆପଣ ସପ୍ତରଙ୍ଗୀ ମିଳିଲାନି, କିମ୍ବା ଗିଲ ତ ମିଳିଯିବ, କୁଟଜ ମିଳିଲା ନାହିଁ, ତେଣୁ ହଁ ଆଉ ଯାହା ଅଛି ତା ଧରନ୍ତୁ 10ଟାରୁ 8ଟା ମିଳିଲା, 8ଟା ଜିନିଷ ଗୁଣ୍ଡ କରିଦବ, ଶଙ୍ଖପୁଷ୍ପୀ ଗୁଡୁମାର ମିଳିଯିବ, ଶତାବ୍ରତ ମିଳିଯିବ, ଗଛ ମିଳିଯିବ, ବିଜୟ ମିଳିଯିବ, ତେଣୁ ଏସବୁ ଗୁଣ୍ଡ କରିଦେଇ 6-6 ଗ୍ରାମ ଲେଖା ଖାଇଦେବା, ତା ଦେହରେ ବେଲପତ୍ର ତ ଅଛି, ମେଥି ତ ଅଛି, ତେଣୁ ଇଏ କମ୍ପ୍ଲିଟ ଡାଇବେଟିସ ମେଡିସିନ ହେଇଯିବ, ଆଉ ଆକୁ ଯଦି ଆପଣ ଖାଇବେ ପ୍ରତ୍ୟେକ ଦିନ ଆପଣଙ୍କୁ 1 କିମ୍ବା 2 ଟଙ୍କା ଖର୍ଚ୍ଚ ହବ, ବଜାରରେ ମିଳୁଥିବା ଔଷଧଠୁ ମାନେ 10 ଗୁଣା କମ୍ ପଇସା, ଆପଣଙ୍କୁ ଆଉ କିଛି କରିବାର ନାହିଁ, ସୁବିଧାରେ କରିଦେବେ, ତେଣୁ ଏଇ କେତେଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ବେସିକ ଜିନିଷ ଦେଖନ୍ତୁ, ଯୋଉ ଦିନଚର୍ଯ୍ୟାକୁ ଠିକ କରନ୍ତୁ, ବୁଝିପାରିଲେ, କୋଉ ଜିନିଷ ଆମେ ଖାଇବା, କୋଉ ଜିନିଷ ବାରଣ କରିବା, ମୁଁ ଡିଟେଲ୍ସ କରିଛି, ସେତିକି ବାରଣ କରିଦିଅନ୍ତୁ, ଆଉ ସକାଳେ ଉଠିବାଟା କ୍ଲିୟର ଠିକ କରନ୍ତୁ, ରାତିରେ ଶୋଇବା ଠିକ କରନ୍ତୁ, ଡେରି ରାତିରେ ଶୋଇବି ନାହିଁ, ଆଉ ବେଶୀ ସକାଳ ଯାଏ ମାନେ ଶୋଇବି ନାହିଁ, ଇଏ ହେଲା ବେସିକ ଜିନିଷ, ସକାଳେ ଉଠିବେ, ଟିକେ ଏକ୍ସରସାଇଜ କଲେ, ଆଉ ଟିକେ ଖରା ବୁଲି ଆସିଲେ, ଇଏ ଆଉ ମୁଁ ତ ବଡ ଜିନିଷ ଟିକେ କିଛି କହୁନି, ଆଉ ରହିଲା ଔଷଧ ତିଆରି କରିବା, ଗୁଡୁମାର ତ ଆପଣ ଖାଇପାରିବେ, ବେଲପତ୍ର ତ ଖାଇପାରିବେ, ମେଥି ତ ଖାଇପାରିବେ, ଆଉ ତ କିଛି ଇଏ ବଡ ଜିନିଷ ନାହିଁ, ଆଉ ସବୁଠୁ ବଡ ଜିନିଷ ହେଲା ମାନସିକ ଯୋଉ ଚିନ୍ତା ବା ଅବସାଦ, ସେଇଟାକୁ ଦେହରୁ ବାହାର କରି ଫୋପାଡ଼ି ଦିଅନ୍ତୁ, ମୁଁ କହୁନି ହଠାତ୍ ଆପଣ ଡଷ୍ଟବିନ୍ ବାହାର କରି ଫୋପାଡ଼ି ଦେଲା ଭଳିଆ, ସମୟ ଲାଗିବ ବାହାର କରି ଫୋପାଡ଼, ଯଦି କିଛି ଅବସାଦ ଆଗେ ହଟାନ୍ତୁ, ସେଇଟା ସବୁ ରୋଗର ମୂଳ କାରଣ, ଠିକ ଅଛି, ଭଲ ଲାଗିଲା ଡିସ୍କସନ କରି, ବଢିଆ ଲାଗିଲା, ୱାକିଂ ସମୟରେ ମୁଁ ଡେଲି ବେଲପତ୍ରୀ, କଞ୍ଚା ବେଲପତ୍ରୀ 3-4ଟା, ଆଉ ଇଏ 2 କେରା ଇଏ ଆମର ଲିମ୍ବ ପତ୍ର ୱାକିଂରେ ମୁଁ ଖାଇକି ଆସୁଛି, ବଢିଆ କରିଛନ୍ତି, ଏଇଟା ରେଗୁଲାର ଚାଲିଛି, ରେଗୁଲାର ଦେଖନ୍ତୁ, ଲିମ୍ବ ପତ୍ର ଏକଦମ ତ ବଢିଆ ଜିନିଷ, କାରଣ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ନିମ ହଳଦୀ ଛଡା ଭଲ ଜିନିଷ କିଛି ନାହିଁ, ପ୍ରକୃତି ଏତେ ସୁନ୍ଦର, ଆଉ ଓଡ଼ିଶା ଗୋଟେ ଏମିତି ମାନେ ଓଡ଼ିଶା ଭାରତ, ଏଠି ସବୁଠି ଔଷଧ ଭର୍ତ୍ତି ହେଇକି ଅଛି ଗଛରେ ଗଛରେ, ତେଣୁ ପ୍ରକୃତି ଆମ ପାଖରେ ଲିମ୍ବ ଗଛ ହଳଦୀ ଗଛ ଆପଣଙ୍କ ପାଖରେ ବହୁତ ସୁନ୍ଦର କରିଦେଇଛି, ଦେଶୀ ହଳଦୀ ଆଉ ଲିମ୍ବ ପତ୍ର ଆଉ ବେଲ ପତ୍ର, ଇଏ ତ ଅବ୍ୟର୍ଥ ଔଷଧ ହେଇଗଲା, ଆଉ ମେଥି ତ ଖାଇଲେ ସକାଳୁ ଡାଇବେଟିସ କୁଆଡେ ଥିବ, ଆଉ ମେଥି କଣ ବୋଲେ ମେଥି ମୁଁ ଚୋବେଇ ଖାଉନି, ମେଥିଟା ରାତିରେ ମେଥି ଆଉ କଳା ଜିରା, ମେଥି ଗୋଟେ ଛୋଟ ଚାମଚ ଆଉ ହାଫ୍ ଚାମଚ ହଉଛି କଳା ଜିରା, ତାକୁ ମୁଁ ବତୁରେଇ ଦଉଛି କାଚ ଗ୍ଲାସରେ, ସକାଳୁ ଉଠିକି ତାକୁ ଘାଣ୍ଟିକି ପାଣିଟା ପିଇ ଦଉଛି, ବଟ୍ ମୁଁ ମେଥିଟା ଖାଉନି, ହଁ ମେଥି ତ ନ ଖାଉଛନ୍ତି, ଆଉ ଗୋଟେ କାମ କରନ୍ତୁ, କାଢା କରନ୍ତୁ, ଯୋଉଥିରେ ବେଲପତ୍ର ଗୁଣ୍ଡ କରିଦିଅନ୍ତୁ, ମେଥି ଗୁଣ୍ଡ କରିଦିଅନ୍ତୁ,
ତା ସାଙ୍ଗରେ ଡାଲଚିନ, କଳା ଜିରା, ଗୋଲମରିଚ ଏସବୁ ଗୁଣ୍ଡ କରିଦିଅନ୍ତୁ, ଆଉ ଲବଙ୍ଗ ଯଦି ଅଛି ପକେଇ ଦିଅନ୍ତୁ। ଏସବୁ ହେଇଗଲା, ହେଇସାରିଲା ପରେ ଆକୁ ଗୋଟେ ସକାଳୁ କଣ କରେ ଗୋଟେ କାଢା, ଚା କଲା ଭଳିଆ ତୁଳସୀ ପତ୍ର ପକେଇ ଦିଅନ୍ତୁ, ତା ଦେହରେ ଟିକେ ମହୁ ପକେଇ ଦେବେ ମିଠା ପାଇଁ, ସରିଲା ସଫିସିଏଣ୍ଟ। ସକାଳୁ ସନ୍ଧ୍ୟାବେଳେ କପ୍ କପ୍ ଚା ପିଇ ଦେବେ, ଆଉ ତା ଦେହରେ ଚା ପତି ପଡିବନି, ଏତିକି ଜିନିଷ ପଡିଲା ଚା ପତି ପକେଇବନି, ବେଲ ପତ୍ର ତୁଳସୀ ପତ୍ର ଗୁଣ୍ଡ ହେଲା, ତା ସାଙ୍ଗରେ ମେଥି ଟିକେ ଗୁଣ୍ଡ କରିଦେଲେ ବା ଡାଲଚିନି ଟିକେ ପକେଇଦେଲେ, ଆଉ କଳା ଜିରା, ଗୋଲମରିଚ, ଗୋଲମରିଚଟା ଭଲ ଜିନିଷ ପକେଇବେ, ପକେଇଦେବେ ଗୋଟେ କାଢା କରିଦେବେ, ଟିକେ ମହୁ ପକେଇଦେବେ ମିଠା ପାଇଁ, ଅଳ୍ପ ଟିକେ ମହୁ, ସନ୍ଧ୍ୟା ସକାଳେ ପିଅନ୍ତୁ, ଡାଇବେଟିସ ବାଏ ବାଏ। ଯା ଭଲ ଲାଗିଲା, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ହଉ ଶୁଭରାତ୍ରି ଆଜ୍ଞା, ଶୁଭରାତ୍ରି।